ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ମେଥି ଶାଗ ଭଜା। ତ ମେଥି ଶାଗ ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ମେଥି ଶାଗ ନେଇକି ଭଲ ଭାବରେ ତାକୁ ଧୋଇକି କାଟି ନେଇଛି। ତ ସେଥିପାଇଁ ଗୋଟେ ବଡ଼ ପିଆଜ ଆଉ କିଛିଟା ଜିରା ଆଉ ଗୋଟେ ବଡ଼ ଟମାଟୋ, ତାପରେ ଏଠି ଗୋଟେ ବଡ଼ ଆଳୁକୁ ତା ଚୋପାକୁ ଭଲ ଭାବରେ ମାନେ ସଫା କରିକି ଆଳୁକୁ କାଟି ନେଇଯାଇଛି। ତ ତାପରେ ଏଠି ମୁଁ ଆଜି ମାଟି ହାଣ୍ଡିରେ ହିଁ ଆଜି ଆମେ ବନେଇବା। ତ ସେଥିପାଇଁ ଏଠି 2 ବଡ଼ ଚାମଚ ଏଠି ମୁଁ ସୋରିଷ ତେଲର ବ୍ୟବହାର କରିଛି। ସୋରିଷ ତେଲକୁ ଆପଣ ଭଲ ଭାବରେ ଗରମ କରିନେବେ। ଗରମ ହେଇସାରିଲା ପରେ ତାପରେ ରଖିଥିବା ଆମେ ଜିରାକୁ ସେଥିରେ ଆମେ ପକାଇବା। ଜିରା ଟିକେ ଫୁଟି ଆସିଲା ପରେ ତାପରେ ଆମେ କ'ଣ କରି ରଖିବା, ପିଆଜକୁ ଦେଖନ୍ତୁ ଏମିତି ଚୁନ ଚୁନ କରିକି ପୁରା ଭଲ ଭାବରେ ପିଆଜକୁ କାଟି ନେବେ। ତାପରେ ଆମେ ସେଥିରେ ପିଆଜକୁ ଆମେ ପକାଇ ନେବା। ପିଆଜକୁ ସେ ପର୍ଯ୍ୟନ୍ତ ଆମେ ଭାଜିବା ଯେପର୍ଯ୍ୟନ୍ତ ପିଆଜଟି ଆମର ପୁରା ପୁରା ବି ତାକୁ ପୁରା ବି ଲାଲ ପୁରା ମାନେ ଭାଜିବେନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ସେ ପର୍ଯ୍ୟନ୍ତ ପିଆଜକୁ ଆମେ ଏଠି ଭଲ ଭାବରେ ଆମେ ଭାଜି ନେବା। ତ ଯଦି ମୋ ପେଜ୍ରେ ନୂଆ ଅଛନ୍ତି ତାହେଲେ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ଜମା ବି କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ତାପରେ ଏଠି ମୁଁ ରଖିଥିବା ଆଳୁକୁ ଏଠି ମୁଁ ପକାଇ ନେଇଛି। ଆଳୁକୁ ଆମେ ଏଠି ଭାଜିବା ଯେ ମାନେ ପୁରା ବି କୁକ୍ କରିବେନି, ମାନେ ଅଧା ହାଫ୍ ଆପଣ କୁକ୍ କରିକି ଆପଣ ପୁରା ଆଳୁକୁ ସିଝେଇବେନି। ତ ସେଥିପାଇଁ ଏଠି ସ୍ୱାଦ ଅନୁସାରେ ମୁଁ ଏଠି ହାଫ୍ ଚାମଚ ଏଠି ଲୁଣ ଆଉ ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଆମେ ଏତିକ ହିଁ ବ୍ୟବହାର କରିବା, ଆଉ କିଛି ବି ବ୍ୟବହାର କରିବାନି ଭଜାରେ। ଆପଣ ଏଠି ବେଶୀ ହଳଦୀ ଲୁଣ ଆମ ସବୁଠି ଘରେ ଆମର ମିଳିଯିବ। ତାପରେ ଏଠୁ କଭର୍ କରିକି 2ରୁ 3 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି ଆଳୁକୁ ଆମେ କୁକ୍ କରିନେବା। ଦେଖିପାରୁଥିବେ ଆଳୁ ଆମର ଅଧା ମାନେ ସିଝି ଯାଇଛି, ପୁରା ଆମେ ସିଝିବାନି, କାରଣ ଶାଗ ବି ପକାଇ ସାରିଲା ପରେ ଆଳୁ ବି ସେଥିରେ ବି ପୁଣି ଆଉ 2ରୁ 5 ମିନିଟ୍ ସେଇଟା କୁକ୍ ହେବ, ନାହିଁ ତ ଆଳୁ ପୁରା ସିଝିଯିବ। ତ ତାପରେ ଏଠି ମୁଁ କାଟିକି ରଖିଥିବା ଶାଗକୁ ମୁଁ ଏଠି ପକାଇ ନେଲି। ତାପରେ ଏକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ତାପରେ ମୁଁ ଏଠି କଭର୍ କରିକି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି କୁକ୍ କରିନେବି। ଦେଖନ୍ତୁ ମେଥି ଶାଗରେ ବି ପୁରା ପ୍ରପର୍ ଯେମିତି ପାଣି ବି ବାହାରିବା କଥା ବାହାରି ଯାଇଛି। ଆମର ପରଫେକ୍ଟ ଶାଗ ଭଜା ବି ଆମର ହେଇଯାଇଛି। ଆଳୁ ଆଉ ଟିକେ ସିଝିବାର ଥିଲା, ତ ସେଥିପାଇଁ ଏଠି ମାନେ ଯେତେବେଳେ ଆମର ପୁରା ଶାଗ ଭଜା 70ରୁ 80% ହେଇଯିବ, ତାପରେ ଆମର ଏଠି ଟମାଟୋ ଆମେ ଏଠି ଲାଷ୍ଟରେ ଆମେ ଏଠି ଆମେ ଆଡ଼୍ କରିବା। ଟମାଟୋକୁ ଆପଣ ଆଡ଼୍ କରିସାରିଲା ପରେ ଆପଣ ଚାହିଁଲେ ବି ଏଇଠି ଗ୍ୟାସ୍କୁ ଆପଣ ଅଫ୍ କରିପାରିବେ, ଆଳୁ ଯଦି ପରଫେକ୍ଟ ଆପଣଙ୍କର ସିଝି ଯାଇଥିବ। ନାଇଁ ତ ଆପଣ ଆଉ 2 ମିନିଟ୍କୁ କଭର୍ କରିକି ଆପଣ ଏଠି କୁକ୍ କରିନେବେ। ଏଠି ଦେଖୁଥିବେ ଆମର ଆଳୁ ଟମାଟୋ ଶାଗ ପୁରା ମାନେ ଶାଗ ଯେମିତି ବି ହେବା କଥା ପରଫେକ୍ଟ ଭଲ ଭାବରେ ଆମର ଏଠି ସିଝି ବି ଯାଇଛି। ମୁଁ ଏଠି ଆଳୁକୁ ଦେଖନ୍ତୁ, ମୁଁ ଏଠି ମୁଁ ଦେଖେଇ ନେବି ଆପଣ ଆଳୁ ଆମର ପୁରା ସିଝିଛି କି ନାହିଁ। ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଠି ଆଳୁକୁ ମୁଁ ସିଝିଛି କି ନାହିଁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଆଳୁ ଆମର ଯେତିକି ବି ବେଶୀ ବି ସିଝିଲେ ଭଲ ଲାଗିବନି, ତ ପରଫେକ୍ଟ ଯେତିକି ଆଳୁକୁ ହେବା କଥା ଆମର ଏଠି ଆମର ଆଳୁ ହେଇଯାଇଛି। ଆପଣ ନିଶ୍ଚିନ୍ତ ଘରେ ଥରେ ଏମିତି ମେଥି ଶାଗ ବନେଇକି ଖାଆନ୍ତୁ। ବନେଇବା ବି ବହୁତ ସହଜ ଆଉ ଦେହ ପାଇଁ ବି ବହୁତ ହିତକର। ଆପଣ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।